ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପୂର୍ବାହ୍ନ 11 ଜୟ ହୋ, ବାବା କି ଜୟ ହୋ। ବତ୍ସ ଟୁଙ୍ଗୁର, ଆଜି ଆମେ ବଜେଟ ଉପରେ କିଛି ଉପଦେଶ ଦେଉଅଛୁ ତୁମ୍ଭକୁ, ଯାହା ତୁମ୍ଭ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ରାଜ୍ୟର କଣ କଣ ଘଟୁଛି ଜାଣିନିଅ ବତ୍ସ, ଜାଣି। ଆରମ୍ଭ ହେଉଛି 17ଶ ରାଜ୍ୟ ବିଧାନସଭାର ବଜେଟ ଅଧିବେଶନ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଚର୍ଚ୍ଚା ହେବାର ଆଶା କରାଯାଇଛି। ଏହା ପୂର୍ବରୁ ଆଜି ହିଁ ବସିଛି ସର୍ବଦଳୀୟ ବୈଠକ, ଯାହାର ଅଧ୍ୟକ୍ଷତା କରିଛନ୍ତି ବାଚସ୍ପତି ସୁରମା ପାଢୀ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ସମେତ ବିରୋଧୀ ଦଳର ମୁଖ୍ୟ ନେତା ପ୍ରମିଳା ମଲ୍ଲିକ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବହୁତ ବରିଷ୍ଠ ବିଧାୟକମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମାଝୀ ସର୍ବଦଳୀୟ ବୈଠକରେ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସେ ଯୋଗ ଦେଇନଥିଲେ। ଏହାକୁ ନେଇ ଅଧିକ ଚର୍ଚ୍ଚା ହେଉଛି, ସରଗରମ ମଧ୍ୟ ଅଧିକ। କଂଗ୍ରେସ ଦଳରୁ ମଧ୍ୟ କୌଣସି ନେତା ଆସିନଥିଲେ, ଯାହାକୁ ନେଇ ତାରାପ୍ରସାଦ ବାହିନୀପତି ମନ୍ତବ୍ୟ ରଖିଛନ୍ତି ଯେ କଂଗ୍ରେସ ସହିତ ପୁରୁଣା ଦଳ ହେଲେ ବର୍ତ୍ତମାନ ନେତା ବାଛିବାରେ ସେମାନେ ଅସମର୍ଥ। 2024 ବା ଏ ବର୍ଷର ବଜେଟ ଅଧିବେଶନ ରାଜ୍ୟପାଳଙ୍କ ଅଭିଭାଷଣ ହିଁ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ବଜେଟ ଉପସ୍ଥାପନ କରିବେ। 24 ତାରିଖରେ ଉପବାଚସ୍ପତି ନିର୍ବାଚନ ହେବାକୁ ଥିଲା ବେଳେ 25 ତାରିଖରେ ବଜେଟ ଉପସ୍ଥାପନ କରାଯିବ। ତେଣୁ ଏହି ବଜେଟ ଅଧିବେଶନ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ ଯେ ସମସ୍ତେ ଏହାକୁ ନିକଟରୁ ନିରୀକ୍ଷଣ କରନ୍ତୁ ଏବଂ ରାଜ୍ୟର ବଜେଟ ଉପରେ ସମସ୍ତ ତଥ୍ୟ ଆପଣମାନେ ଏହି ବଜେଟରୁ ଜାଣି ନିଅନ୍ତୁ ବା ନିରୀକ୍ଷଣ କରନ୍ତୁ।